ଦିନେ ଗୋଟେ ଲୋକ ହାଟରୁ ସଉଦା ସାରି ଘରକୁ ଫେରୁଥାଏ। ଲୋକଟି ବହୁତ ଦୟାଳୁ ଆଉ ସଚ୍ଚୋଟ ପ୍ରକୃତିର। ସେ କୌଣସି ଲୋକ ବା ଜୀବଜନ୍ତୁ ଦୁଃଖରେ ପଡ଼ିଥିଲେ ଜମା ସହିପାରେ ନାହିଁ। ସେଦିନ ହାଟରୁ ଫେରିବା ବାଟରେ ସେ ଦେଖିଲା ଗୋଟିଏ ସାପ ଉପରେ ପଥର ଖଣ୍ଡେ ଚାପି ହୋଇ ରହିଛି। ଲୋକଟି ଆଗପଛ କିଛି ବିଚାର ନକରି ସାପଟି ଉପରୁ ଯାଇ ପଥରଟାକୁ କାଢ଼ିଦେଲା। ସାପ ତ ବଡ଼ ଅବିଶ୍ୱାସୀ ପ୍ରାଣୀ, ଯେମିତି ତା ମୁଣ୍ଡ ଉପରୁ ପଥରଟା ହଟିଯାଇଛି, ସାପ ଲୋକଟାକୁ ଚୋଟ ମାରିବାକୁ ଗୋଡ଼େଇଲା। ଇଏ କ'ଣ କରୁଛ ଭାଇ? ଆରେ ଭାଇ, ମୁଁ ତ ତମ ଜୀବନ ବଞ୍ଚେଇଲି, ଆଉ ତମେ ମୋତେ କୃତଜ୍ଞତା ଜଣେଇବା ବଦଳରେ ମୋତେ ଚୋଟ ମାରିବାକୁ ଗୋଡ଼ଉଛ। ମୁଁ କିଛି ଜାଣିନି, ମୁଁ ତତେ ଦଂଶିବି, ମୋତେ ବହୁତ ରାଗ ଲାଗୁଛି। ହେ ଭଗବାନ, ମୁଁ ଇଏ କ'ଣ କଲି? କେମିତି ପ୍ରାଣୀକୁ ସାହାଯ୍ୟ କଲି? ତତେ ଆଜି ତୋ ଭଗବାନ ବି ରକ୍ଷା କରିପାରିବେନି। ତୁ ତୋ ଇଷ୍ଟଙ୍କୁ ସ୍ମରଣ କର, ଆଜି ତୋର ଶେଷ ଦିନ। ହେ ଭାଇ ମାନେ, କିଏ କୋଉଠି ଅଛ? ମୋତେ ରକ୍ଷା କର, ରକ୍ଷା କର ମୋତେ, ମୁଁ ଆଜି ମଲି। ତହୁଁ ସେଇ ପାଖରେ ବୋଲୁଥିବା ଗୋଟେ ବିଲୁଆ ସେଠି ଆସି ପହଞ୍ଚିଲା। ବିଲୁଆ ଲୋକଟିକୁ ପଚାରିଲା, କ'ଣ ହେଇଛି ଭାଇ, ଚିଲଉଛୁ କାହିଁକି? ଭାଇରେ କ'ଣ କହିବି, ହାଟ ସଉଦା ସାରି ଫେରୁଥିଲି, ବାଟରେ ଦେଖିଲି ଏ ସାପଟା ଉପରେ ପଥର ପଡ଼ିଛି, ଆଉ ସିଏ ଡହଳ ବିକଳ ହଉଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ପଥରଟାକୁ କାଢ଼ିଦେଲି। ଯେମିତି ପଥର କାଢ଼ିଛି, ସେ ମୋତେ ଏଇ ଚୋଟ ମାରିବାକୁ ଗୋଡ଼ଉଛି। ମୁଁ ବିପଦରେ ପଡ଼େ କି ଆପଦରେ ପଡ଼େ, ତୋର କ'ଣ ଅଛି? ତତେ ମୁଁ ମୋ ଉପରୁ ପଥର କାଢ଼ିବାକୁ କହିଥିଲି, ତୁ କାହିଁକି ପଥର କାଢ଼ୁଥିଲୁ? ତା ମାନେ ତତେ ବଞ୍ଚେଇବା ମୋର ଭୁଲ ଥିଲା? ଭୁଲ ଠିକ ମୋତେ ବୁଝାନା, ମୁଁ ଆଜି ତତେ ଚୋଟ ମାରିବି ମାନେ ମାରିବି, ତତେ କେହି ବି ରକ୍ଷା କରିପାରିବେନି। ଶୁଣୁଛ ଶୁଣୁଛ ବିଲୁଆ ଭାଇ, ଶୁଣୁଛ ସିଏ କ'ଣ କହୁଛି? ଆଚ୍ଛା, ତା ମାନେ ଏ ସାପଟା ବଦମାସ, ନିର୍ଦ୍ଦୋଷ ଲୋକଟା ତାକୁ ରକ୍ଷା କରିଛି ବୋଲି ଏବେ ଦଣ୍ଡ ଭୋଗିବାକୁ ଯାଉଛି, ୟାର କିଛି ବ୍ୟବସ୍ଥା କରିବାକୁ ହବ। ବିଲୁଆ ଭାଇ, ବିଲୁଆ ଭାଇ, ତମେ ୟାର କିଛି ବିଚାର କର, କିଛି କର ବିଲୁଆ ଭାଇ। ଆଚ୍ଛା ଭାଇ, ତମେ ଆକୁ ବଞ୍ଚେଇଥିଲ? ହଁ, ମୁଁ ନିଜେ ପରା ତା ଉପରୁ ପଥର କାଢ଼ିଥିଲି। ଦେଖ କାଇଁ ମିଛ କଥା ଗୁଡ଼ା କହୁଛ କହିଲ? ମିଛ କାହିଁକି କହିବି ବିଲୁଆ ଭାଇ, ମୋ ଭାରି ଯା ରାଣ ଖାଇ କହୁଛି, ମୋତେ ବିଶ୍ୱାସ କର, ମୁଁ ୟାକୁ ରକ୍ଷା କରିଛି। ଆଚ୍ଛା, ତମେ ଏତେ ବଡ଼ ପଥର ଉଠେଇ ପାରିଲ କେମିତି? ମାନେ ମାନେ ମୋତେ କାଇଁ ସନ୍ଦେହ ଲାଗୁଛି, ତମେ ଏତେ ବଡ଼ ପଥର ଉଠେଇଲ କେମିତି? ଇଏ ତମ କାମ ନୁହଁ, ନା ତମେ ଉଠେଇ ନଥିବ। ହେ ପ୍ରଭୁ, ମୁଁ କେମିତିକା ପ୍ରାଣୀକୁ ବିଚାର କରିବାକୁ ଡାକିଲି, ଇଏ ବି ମୋ ବିରୁଦ୍ଧରେ, ଇଏ ମୋତେ କ'ଣ ନିହା ଦେବ? ମୋତେ ଗାଳି ଦେନା ରେ ଭାଇ, ମୋର ପ୍ରମାଣ ଦରକାର, ତାପରେ ଜାଣିବି ତୁ ସତ କହୁଛୁ କି ମିଛ। ହଉ, ଏଇ ସାପ ଭାଇ, ତୁ ଗୋଟେ କାମ କର, ତୁ ଯୋଉଠି ଥିଲୁ ସେଇଠିକି ଯା, ଦେଖିବା ସେ ତତେ ପ୍ରକୃତରେ ସାହାଯ୍ୟ କରିଛି ନା ନାହିଁ, ମାନେ ତୋ ମୁଣ୍ଡ ଉପରୁ ପଥର ଉଠେଇଛି ନା ନାହିଁ। ହଉ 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 ହଉ, ଏବେ ଯା ଭାଇ, ଦେଖା।
ଏଥର ମୋ ପାଖକୁ ଆ। ମାନେ ମାନେ ଆହୁରି ବୁଝିବାକୁ ବାକି ଅଛି ତୋର। ସେ ପ୍ରାଣୀ ଉପରେ ବିଶ୍ୱାସ ନାହିଁ। ତତେ କିଏ କହିଥିଲା ଯେ ତାକୁ ସାହାଯ୍ୟ କରିବାକୁ? ହଁ, ଯିଏ ସେଇଠି ଥାଉ ସେମିତି ଥାଉ। ବିଲୁଆ ଭାଇ, ତମେ କେତେ ଭଲ, ତମେ କେତେ ବୁଦ୍ଧିଆ। ବିଲୁଆ ନନା, ବିଲୁଆ ନନା, ତମେ କ'ଣ କଲ ମୋ ପାଇଁ? ତମେ ଶେଷରେ ମୋ ପାଇଁ ଗାତ ଖୋଳିଲ। ଚୁପ୍, ଅବିଶ୍ୱାସୀ, ତୋ ଦୁଃଖ ସହି ନ ପାରି ତତେ ଯେ ସାହାଯ୍ୟ କଲା, ଆଉ ତୁ ତାର ଏଇ ମୂଲ୍ୟ ଦେଲୁ, ତେଣୁ ତୋ ଭଳି ପ୍ରାଣୀ ସର୍ବଦା କଷ୍ଟରେ ରହିବା ଦରକାର। ଯୋଉଠି ଅଛୁ ସେଇଠି ରହ। ଆସ ଭାଇ, ଆସ। ହଁ, ଚାଲ ଚାଲ ଚାଲ। ଦିନେ ଗୋଟେ ଲୋକ ହାଟରୁ ସଉଦା ସାରି ଘରକୁ ଫେରୁଥାଏ। ଲୋକଟି ବହୁତ ଦୟାଳୁ ଆଉ ସଚ୍ଚୋଟ ପ୍ରକୃତିର। ସେ କୌଣସି ଲୋକ ବା ଜୀବଜନ୍ତୁ ଦୁଃଖରେ ପଡ଼ିଥିଲେ ଜମା ସହିପାରେ ନାହିଁ। ସେଦିନ ହାଟରୁ ଫେରିବା ବାଟରେ ସେ ଦେଖିଲା ଗୋଟିଏ ସାପ ଉପରେ ପଥର ଖଣ୍ଡେ ଚାପି ହୋଇ ରହିଛି। ଲୋକଟି ଆଗପଛ କିଛି ବିଚାର ନକରି ସାପଟି ଉପରୁ ଯାଇ ପଥରଟାକୁ କାଢ଼ିଦେଲା। ସାପ ତ ବଡ଼ ଅବିଶ୍ୱାସୀ ପ୍ରାଣୀ, ଯେମିତି ତା ମୁଣ୍ଡ ଉପରୁ ପଥରଟା ହଟିଯାଇଛି, ସାପ ଲୋକଟାକୁ ଚୋଟ ମାରିବାକୁ ଗୋଡ଼େଇଲା। ଆରେ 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 ଆରେ, ଇଏ କ'ଣ କରୁଛ ଭାଇ? ଆରେ ଭାଇ, ମୁଁ ତ ତମ ଜୀବନ ବଞ୍ଚେଇଲି, ଆଉ ତମେ ମୋତେ କୃତଜ୍ଞତା ଜଣେଇବା ବଦଳରେ ମୋତେ ଚୋଟ ମାରିବାକୁ ଗୋଡ଼ଉଛ। ମୁଁ କିଛି ଜାଣିନି, ମୁଁ ତତେ ଦଂଶିବି, ମୋତେ ବହୁତ ରାଗ ଲାଗୁଛି। ହେ ଭଗବାନ, ମୁଁ